ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟ ନିକଟରେ ନିର୍ମାଣ ହେଉଥିବା 183 ଫୁଟ ଉଚ୍ଚତା ବିଶିଷ୍ଟ ଧ୍ୟାନ ମୁଦ୍ରା ଶିବମୂର୍ତ୍ତି, ଯାହା କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଯାଜପୁରର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଥିବା ଏହି ଶିବା ପ୍ରକଳ୍ପ ଖୁବ୍ ଶୀଘ୍ର ମଧ୍ୟ ଲୋକାର୍ପିତ କରାଯିବ। ଏଥର ଓଡ଼ିଶା ଦେଖିବ ବିଶ୍ୱର ସର୍ବୋଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି। 183 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ସବୁଠୁ ବଡ଼ ଧ୍ୟାନମଗ୍ନ ଶିବମୂର୍ତ୍ତି, ଯାହା ଯାଜପୁର ଜିଲ୍ଲା ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟ ନିକଟ ବରାହ ମନ୍ଦିର ନିକଟରେ ନିର୍ମାଣ ହେଉଛି। ଯାହାକୁ ନିର୍ମାଣ କରିବା ପାଇଁ 123 ଜଣ ଶ୍ରମିକ 3 ବର୍ଷ ଧରି ନିର୍ମାଣ କରୁଥିବା ବେଳେ ଲୁହା ଆଉ କଂକ୍ରିଟରେ ନିର୍ମାଣ ହୋଇଛି ଏ ମୂର୍ତ୍ତି, ଯାହା ପାଖାପାଖି 5 କିଲୋମିଟର ଦୂରତାରୁ ଦୃଶ୍ୟମାନ ହେବ। ନିର୍ମାଣାଧୀନ ଏହି ଶିବମୂର୍ତ୍ତିକୁ ଲୋକେ ଲିଫ୍ଟ ମାଧ୍ୟମରେ ଚଢ଼ିପାରିବେ। ଶିବମୂର୍ତ୍ତିର ସମ୍ମୁଖ ଭାଗରେ ପିତ୍ତଳ ନିର୍ମିତ ନନ୍ଦୀ ସ୍ଥାପନ ହେବାକୁ ଥିବାବେଳେ ଏହାର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରାଯିବ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଯାଜପୁର ଯଦିଓ ଏକ ଶକ୍ତିପୀଠ ଭାବରେ ପରିଚିତ, ତଥାପି ଏହାର ମୂଳ ଭିତ୍ତିଭୂମିରେ ଏହା ହେଉଛି ଏକ ଶୈବ କ୍ଷେତ୍ର। କାରଣ ଯଜ୍ଞରୁ ପ୍ରଥମେ ଈଶାନେଶ୍ୱର ମହାପ୍ରଭୁଙ୍କର ସୃଷ୍ଟି ହୋଇଥିଲା। ଶୈବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯଯାତି କେଶରୀଙ୍କ ସମୟରୁ ଯେଉଁ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ତାହା ଆଜି ସଫଳ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ତ ଆସିକି ବହୁତ ଭଲ ଲାଗୁଛି, ବାକି କାମ ତ ସରିବା ହେଇଗଲାଣି। ଆଉ ହେଲା ପରେ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ଭଲ ପର୍ଯ୍ୟଟନସ୍ଥଳୀ ହେଇପାରିବ, ଯାହାକି ଆମ ଓଡ଼ିଶା ଭିତରେ ଏଇଟା ଗୋଟେ ପ୍ରଥମ ଧ୍ୟାନମଗ୍ନ ଶିବ। ଆମକୁ ବହୁତ ଖୁସି ଲାଗୁଛି ଆମ ଜିଲ୍ଲାରେ ଯେହେତୁ ଏତେ ଭଲ ମାନେ ଗୋଟେ ପର୍ଯ୍ୟଟନସ୍ଥଳୀଟେ ହେବ। ଇତିହାସ କହେ ଯାଜପୁର ପ୍ରଥମେ ଶୈବ କ୍ଷେତ୍ର ଓ ପରେ ଶକ୍ତିକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କଲା। ସେଥିପାଇଁ ଯାଜପୁରରେ ବୈତରଣୀ ନଦୀକୂଳ ସହ ମା ବିରଜାଙ୍କ ମନ୍ଦିର ମଧ୍ୟରେ ଦେଖିବାକୁ ମିଳେ ଈଶାନେଶ୍ୱରଙ୍କ ସହ 108 ଶିବମୂର୍ତ୍ତି। ଯାଜପୁର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଥିବା ଏହି ବିଶାଳ ଶିବମୂର୍ତ୍ତି ଯାଜପୁରକୁ ଦେବ ନୂଆ ପରିଚୟ। ଆମର ଏବେ କାର୍ଯ୍ୟ ଚାଲୁଛି, ତାର ଯେଉଁ ଫିନିସିଂ ଯେଉଁ ଅଛି, ସେ ଫିନିସିଂରେ କାର୍ଯ୍ୟ ଚାଲୁଛି। ଏହି ପ୍ରାୟ ଗୋଟେ ମାସ ଭିତରେ ମୂର୍ତ୍ତି ସରିଯିବେ। ମୂର୍ତ୍ତି କାର୍ଯ୍ୟ ହେଲା ପରେ ଯେଉଁ ତଳେ ଯେଉଁ ଷ୍ଟ୍ରକ୍ଚର୍ ଅଛି, ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଛି, ଦ୍ୟାଟ୍ ୱି ୱିଲ୍ ଷ୍ଟାର୍ଟ। କିନ୍ତୁ ଯେତେ ସମୟ ମୂର୍ତ୍ତିରେ କାର୍ଯ୍ୟ ଚାଲିଥିଲା ସେହି ସମୟରେ ଅନୁସାରେ ଭେହିକଲ୍ ମୁଭମେଣ୍ଟ ବି ଥିଲା, ତ ମୂର୍ତ୍ତି ଯେଉଁ ଅଛି ମୂର୍ତ୍ତି ମାସ ଭିତରେ ସରିଯିବେ। ରେଷ୍ଟ ଅଫ୍ ଦ ୱାର୍କ ଯେଉଁ ଅଛି, ପାର୍କ ଯେଉଁ ଏନ୍ସିଲେରୀ ଡେଭଲପମେଣ୍ଟ ଅଛି, ନେକ୍ସଟ 3-4 ମାସ ତାପରେ ଆମ ସରାଇଥିଲେ। ଶକ୍ତିପୀଠରେ ଇତିହାସର ଶୈବ କ୍ଷେତ୍ରର ପରିଚୟ ସୃଷ୍ଟି ପାଇଁ ନିର୍ମାଣାଧୀନ 183 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ସର୍ବୋଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ। ଯାଜପୁର କ୍ୟାମେରା ପର୍ସନ ଶକ୍ତିଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।